ପିଲାଙ୍କୁ ଫୋନିକ୍ସ କେମିତି ଶିଖାଇବା? ପିଲାଙ୍କୁ ଫୋନିକ୍ସ ଶିଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଏହା ବୁଝିବା ଦରକାର କି ଫୋନିକ୍ସ କ'ଣ ଅଟେ। ଫୋନିକ୍ସ ଶବ୍ଦର ସୃଷ୍ଟି ହୋଇଛି ଫୋନ୍ରୁ। ଫୋନ୍ର ମାନେ ସାଉଣ୍ଡ ବା ଭଏସ୍। ଫୋନ୍ ଏକ ଗ୍ରୀକ୍ ୱାର୍ଡ ଅଟେ। ଯେତେବେଳେ ଆମେ ଫୋନ୍ରେ କାହା ସହ କଥା ହେଉଛେ ତ ଆମେ ତା କଥା ଶୁଣୁଛେ, ତା ସାଉଣ୍ଡକୁ ଶୁଣୁଛେ। ତ ଫୋନ୍ର ଆକ୍ଚୁଆଲ୍ ମିନିଂ ହେଉଛି ସାଉଣ୍ଡ ବା ଭଏସ୍। ଏହି ଫୋନ୍ରୁ ସୃଷ୍ଟି ହେଲା ଫୋନିକ୍ସ। ପିଲାଙ୍କୁ ଫୋନିକ୍ସ ଶିଖାଇବା କାହିଁକି ଦରକାର ତାହା ଆମେ ଏହି ଭିଡ଼ିଓରେ ବୁଝିବା। ଇଂଲିଶରେ ଯେଉଁ ଲେଟର ଏ, ବି, ସି ଏବଂ ଡି ଏମିତି ଲେଟରର ନାମ ଅଲଗା ଅଟେ ଏବଂ ସାଉଣ୍ଡ ଅଲଗା ଅଟେ। ଯେମିତିକି ଆମେ ଏ କୁ ଇଂଲିଶରେ ଏ କହୁ, ବି କୁ ବି କହୁ, ସି କୁ ସି କହୁ ଏବଂ ଡି କୁ ଡି କହୁ, ମାତ୍ର ଏମାନଙ୍କର ସାଉଣ୍ଡ ଅଲଗା ଅଟେ। ଯେମିତିକି ଏ ର ସାଉଣ୍ଡକୁ ଏ ପଢ଼ାଯାଏ, ବି ର ସାଉଣ୍ଡକୁ ବ ପଢ଼ାଯାଏ, ସି ର ସାଉଣ୍ଡକୁ କ ପଢ଼ାଯାଏ ଏବଂ ଡି ର ସାଉଣ୍ଡକୁ ଡ ପଢ଼ାଯାଏ। ଆମେ ଦେଖିଲେ କି ଲେଟରର ନାମ ଅଲଗା ଏବଂ ଲେଟରର ସାଉଣ୍ଡ ଅଲଗା ଅଟେ। ଏହି କାରଣରୁ ଆମକୁ ଫୋନିକ୍ସ ଶିଖିବା ବହୁତ ଜରୁରୀ ଅଟେ। ଯାହାଦ୍ୱାରା ଯେତେବେଳେ ଏହି ଲେଟର ୱାର୍ଡ଼ରେ ୟୁଜ୍ ହୁଏ ତ ଏହାକୁ କେମିତି ପଢ଼ିବା, ଏହି କଥାକୁ ଠିକ୍ସେ ବୁଝିବା ପାଇଁ ଏବଂ ୱାର୍ଡ଼ର ପ୍ରପର୍ ପ୍ରୋନାଉନ୍ସିଏସନକୁ ବୁଝିବା ପାଇଁ ଆମକୁ ଫୋନିକ୍ସ ଶିଖିବା ବହୁତ ଜରୁରୀ ଅଟେ। ଏଠାରେ ଆଉ ଏକ ବୁଝିବା କଥା କି ଯେତେବେଳେ ଆମେ ଓଡ଼ିଆରେ ବ ପଢ଼ୁ ତ ବ ଇକ୍ୱାଲ୍ ଟୁ ବ ପ୍ଲସ୍ ଅ, ବ ପଢ଼ୁ। ମାତ୍ର ଇଂଲିଶରେ ଏମିତି ହୁଏ ନାହିଁ। ଇଂଲିଶରେ ଅଧା ପଢ଼ାଯାଏ। ଯେମିତିକି ବି ଇକ୍ୱାଲ୍ ଟୁ ବ, ସେମିତି ସବୁ ଲେଟରକୁ ଅଧା ହିଁ ପଢ଼ାଯାଏ। ତ ଇଂଲିଶର ଲେଟରର ଯେଉଁ ସାଉଣ୍ଡ ଅଟେ ତାକୁ ଆମେ ସବୁବେଳେ ଅଧା ହିଁ ପଢ଼ୁ, ତାକୁ ପୁରା ପଢ଼ୁନାହୁଁ ଯେମିତି ଆମେ ଓଡ଼ିଆରେ ପଢ଼ୁ। ଆସନ୍ତୁ ଆମେ ଶିଖିବା ଷ୍ଟାର୍ଟ କରିବା ଏବଂ ଆଜି ଆମେ ଯାହା ବି ସାଉଣ୍ଡ ଶିଖିବା ତାହା ବେସିକ୍ ସାଉଣ୍ଡ ଅଟେ। ଏହି ଲେଟର ଯେତେବେଳେ ଅଲଗା ଅଲଗା ଜାଗାରେ ୟୁଜ୍ ହୁଏ, ଅଲଗା ଅଲଗା ଲେଟର ସହ ୱାର୍ଡ଼ ତିଆରି କରେ ତ ଏମାନଙ୍କର ସାଉଣ୍ଡ ଅଲଗା ହୋଇଯାଏ। ମାତ୍ର ଯେତେବେଳେ ଇନିସିଆଲି ଆମେ ପିଲାଙ୍କୁ ଫୋନିକ୍ସ ଶିଖାଉ ତାଙ୍କୁ ବେସିକ୍ ସାଉଣ୍ଡ ହିଁ ଶିଖାଉଥାଉ ଏବଂ ତାପରେ ଆମେ ଡିପ୍ରେ ଯାଉ। ତ ଆଜି ଆମେ ଆଲଫାବେଟ୍ର ବେସିକ୍ ସାଉଣ୍ଡ ହିଁ ଶିଖିବା। ଏ ଆପଲ୍, ବି ବ, ବି କୁ ବ ପଢ଼ିବା ନାହିଁ, ବ ବଲ୍, ସି କ କ୍ୟାଟ୍, ଡି ଡ ଡକ୍, ଇ ଏଲିଫେଣ୍ଟ, ଏଫ୍ କୁ ଫ ପଢ଼ିବା ନାହିଁ, ଏଫ୍ ଫ୍ରେଣ୍ଡ, ଜି ଗ ଗେମ୍, ଏଚ୍ ହ ହାଉସ୍, ଆଇ ଇ ଆଇସ୍କ୍ରିମ୍, ଜେ ଜ ଜୁସ୍, କେ କ कंगारू, एल लायन, एम मंकी, एन नोज, ओ ऑरेंज, पी प पेट। पीर साउंड केतेबेले प भी हुए, केतेबेले फ भी होई थाए। क्यू क्वीन, आर र रैबिट, एस स स्ट्रॉबेरी, टी ट टाइगर, यू अम्ब्रेला, वी व वेजिटेबल, डब्ल्यू वॉच, एक्समास ट्री, वाई यक, जेड जेब्रा। तो इंग्लिश रे सी रो साउंड केतेबेले क होई थाए एवं केतेबेले स मध्य होई थाए। सेमति जी रो साउंड केतेबेले ग हुए, ज मध्य हुए। क्यू इंग्लिश रे एका केतेबेले भी आसेनी वर्ड रे, या सबबेले यू को नै आस्थाए तो ଏହା को क्यू पढ़ा जाए। सेमति एक्स रो मध्य दुईटा साउंड अछि। तो आमे
इनिशियली पिलांकु दुईटी साउंड शिखाइबा नहीं। यार रूल आमे नेक्स्ट वीडियो रे शिखाइबा। तो आमे शिखिले इंग्लिश लेटर नाम अलगा एवं साउंड अलगा अटे एवं एक लेटर साउंड अलगा अलगा हुए जेतेबेले ताहा डिफरेंट लेटर सह आसे। एही नॉलेज आमको पिलांकु देबा बहुत जरूरी अटे, नहले से माने इंग्लिश होल लाइफ कंफ्यूज रहंती। आई होप ए वीडियोटी आपण मानकु बहुत भल लागिथिबो। तो वीडियो को लाइक करंतु एवं चैनल को सब्सक्राइब करंतु एमिति इन्फॉर्मेटिव वीडियो आउ देखिया पाई। थैंक्स फॉर वाचिंग।